ଜଣେ ସାଧୁ ରାସ୍ତାରେ ଯାଉଥାନ୍ତି, ଗୋଟେ ଗରିବ ଘର ଲୋକ ଦେଖିଲେ, ତାକୁ ଭିକ୍ଷା କଲେ। କହିଲେ, ବାବୁରେ, କ'ଣ ଖାଇବାକୁ ଦେବେ? ସେ କହିଲା, ଆଜ୍ଞା, ମୁଁ ତ ଗରିବ ଲୋକ, ମୋ ଘରେ କ'ଣ ଅଛି? ଆରେ, ଯାହା ଅଛି ଦେ। ସାଧୁ ତା ଘରୁ ଅନ୍ନ ଗ୍ରହଣ କଲେ। ସାଧୁଙ୍କର ଗୋଟେ ଧର୍ମ, ଯାହା ଘରୁ ଅନ୍ନ ଗ୍ରହଣ କରିବେ ତାକୁ କିଛି ନା କିଛି ଦେଇକି ଯିବେ। ସେ କେବେ ଋଣ ଋଣୀ ହେବେ, ଆଶୀର୍ବାଦ କରିବେ, ଭଗବାନ ପାଖରେ ପ୍ରାର୍ଥନା କରିବେ, କିଛି ତାକୁ ଉପଦେଶ ଦେବେ। ତାକୁ ପଚାରିଲେ, ବାପା, କରୁଛ କ'ଣ? କହିଲା, ଆଜ୍ଞା, ମୁଁ ଗରିବ ଲୋକ, କ'ଣ ଏଇ ଶୁଖିଲା ଜଳ ଜାଳେଣୀ କାଠ ନେଇକି ବିକୁଛି। ଜଙ୍ଗଲରେ ଯେହେତୁ ଘର କରିକି ଅଛି, ନେଇକି ବିକୁଛି, ସେଥିରୁ 2 ପଇସା ଆସିଲେ ମୋ ପରିବାର ଚଳଉଛି। କହିଲା, ଆଉ ଟିକେ ଆଗକୁ ଯାଆନ୍ତୁନି। କହିଲା, ଆଜ୍ଞା, ଆଗକୁ ଯିବି? କ'ଣ, ଆଉ ଟିକେ ଆଗକୁ ଯିବୁ ନା ଆଉ। ଯଦି ଟିକେ ଆଗକୁ ଗଲା, ଦେଖିଲା ଖାଲି ଚନ୍ଦନ ବଣ। ସେ କେବେ ଯାଇନଥିଲା ଆଗକୁ। କହିଲା, ଆରେ, ଚନ୍ଦନ କାଠ ଚିହ୍ନି ଦେଲା। ସେଇଥିରୁ ଖଣ୍ଡେ ଖଣ୍ଡେ କାଟିକି ଆଣିକି ବିକିକିରି ରୋଜଗାର କଲା। ପଇସା ଅଧିକ ପଇସା ହେଲା, ଆଉ ଟିକେ ଭଲରେ ଚଳିଲା, ସୁସ୍ଥରେ ଚଳିଲା। ଓହ, ବଢ଼ିଆ ଆରାମସେ ଚଳିଲା। ଚନ୍ଦନ କାଠର ଦାମ। କିଛି ଦିନ ପରେ ସାଧୁ ସେଇ ବାଟେ ଆସିଲେ, ପୁଣି ଭେଟ ହେଲେ। କହିଲେ, ବାପା, କେମିତି ଅଛି? କହିଲେ, ଆଜ୍ଞା, ଆପଣଙ୍କ ଆଶୀର୍ବାଦରୁ, ଆପଣଙ୍କ କୃପାରୁ, ଆପଣଙ୍କ ଉପଦେଶରୁ ଭଲରେ ଅଛି, ବହୁତ ଭଲରେ ଅଛି। କହିଲେ, କେମିତି? କହିଲେ, ଆପଣ ଯେଉଁ କହିଲେ ଟିକେ ଆଗକୁ ଯା, ମୁଁ ଆଗକୁ ଗଲେ ଦେଖିଲି ଚନ୍ଦନ କାଠ, ଚନ୍ଦନ ବଣ। ସେଇଥିରୁ ଖଣ୍ଡେ ଖଣ୍ଡେ କାଟିକି ବିକିକି ବର୍ତ୍ତମାନ ବଢ଼ିଆ ଚଳୁଛି। କହିଲେ, ତୁ କ'ଣ ସେଇଠି ଅଛୁ? କହିଲେ, ହଁ ଆଜ୍ଞା। ଟିକେ ଆଉ ଟିକେ ଆଗକୁ ଯାଆନ୍ତୁନି। ଆଉ ଟିକେ ଆଗକୁ ଗଲେ। ଆଉ ଟିକେ ଆଗକୁ ଯିବାର ଅଛି? କହିଲେ, ହଁ, ଆଗକୁ ଯା। ଆଉ ଟିକେ ଆଗକୁ ଗଲେ, ଦେଖିଲେ ସୁନା ଖଣି, ଖାଲି ସୁନା ଖଣି। ସେଠି ସୁନା ଆଣିଲା ପରେ, ଯାହା ହଉ, ଚନ୍ଦନ କାଠ ଅପେକ୍ଷା ସୁନା, ଆହୁରି ଧନୀ ହେଇଗଲା। କିଛି ଦିନ ଯିବା ପରେ ସାଧୁ ପୁଣି ଭେଟ ହେଲେ। କହିଲେ, ବାପାରେ, କେମିତି ଅଛୁ? କହିଲେ, ଆଜ୍ଞା, ଓ କୁହନ୍ତୁନି, ପୁରା ସୁନାରେ ଛାଉଡ଼ି ହେଇଯାଇଛି, ଧନୀ କି ଧନୀ, ବହୁତ ବଢ଼ିଆ ସେ ଅଛି। କହିଲେ, କେମିତି? ନା, ଆପଣ ଯେଉଁ କହିଲେ ଟିକେ ଆଗକୁ ଯା, ମୁଁ ଆଗକୁ ଗଲା ପରେ ଦେଖିଲି। କହିଲେ, ଆଚ୍ଛା, ତୁ ସେଇ ଜଙ୍ଗଲରେ ସେଇ ଜାଗାରେ ଅଛୁ? କହିଲେ, ହଁ। ବାପାରେ, ଆଉ ଟିକେ ଆଗକୁ ଯାଆନ୍ତୁନି। କହିଲେ, ଆଉ ଟିକେ ଆଗକୁ ଯିବି? କହିଲେ, ଆଉ ଟିକେ ଆଗକୁ ଯାଉନୁ। କହିଲେ, ଆଉ ଟିକେ ଆଗକୁ ଗଲା, ଦେଖିଲା ହୀରା ଖଣି, ଆହୁରି ଧନ ଧାନ୍ୟ ହେଇଗଲା, କହିଲେ ନ ସରେ। ଶରୀର ସରିଗଲା, ବୟସ ସରିଗଲା, ଚମ ଧୁଡ଼ ଧୁଡ଼ ହେଇଗଲା, ଆଖିକି ଦେଖାଗଲାନି, ଶରୀର ରୋଗାକ୍ରାନ୍ତ ହେଇଗଲା। ଆଉ ପରିବାର ଲୋକେ ପଚାରିଲେନି, ଆଉ କିଏ ହାତରେ ସେବା କରିବ? ସାଧୁ ସେ ବାଟେ ପୁଣି ଆସିଲେ, ଭେଟ ହେଇଗଲେ। କହିଲେ, ବାପାରେ, କେମିତି ଅଛ? କହିଲେ, ଆଜ୍ଞା, ଭଲରେ ନାହିଁ। କହିଲେ, ଆଉ କ'ଣ ଅସୁବିଧା ହେଲା କି? କହିଲେ, ଆଜ୍ଞା, ଗୋଟିଏ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବାକୁ ଅପେକ୍ଷା କରିଥିଲି ଏପର୍ଯ୍ୟନ୍ତ। ଆପଣ ମୋତେ କାହିଁ ଫସେଇଲେ? ଆପଣ ଜାଣିଥିଲେ ନା ନାଇଁ ଚନ୍ଦନ ଗଛ ସେ ବଣରେ ଅଛି ବୋଲି? ଜାଣିଥିଲି, ତୋତେ କହିଲି। ଆପଣ କାହିଁ ଚନ୍ଦନ କାଠ ବିକିକିରି ଧନୀ ହେଲେନି? ଖଣ୍ଡେ କପୁନ ପିନ୍ଧିକି ଲଙ୍ଗଳା ହେଇକି ବୁଲୁଛନ୍ତି। ତା ଆଗରେ ସୁନା ଖଣି ଥିଲା, ଆପଣ ଜାଣିଥିଲେ ବୋଲି ମୋତେ କହିଲେ। ମୁଁ ଜାଣିଥିଲି ତ ମୋତେ କହିଲେ ସୁନା ଖଣି ନେଇକି ବିକିକି ଧନୀ ହୁଅ, ଆପଣ କାହିଁ କଲେନି? ଆପଣ ତ ହୀରା ଖଣି ଜାଣିଥିଲେ, ସୁନା ଖଣି ଜାଣିଥିଲେ, ଚନ୍ଦନ କାଠ ଜାଣିଥିଲେ, ସେ ଧନର ସମ୍ପଦ ଠିକଣା ଜାଣିଥିଲେ, ତାକୁ ଆପଣ ବିକି ବାକିକିରି ଆପଣ କାହିଁ ଧନୀ ନହେଲେ? ମୋତେ କାହିଁ ଧନୀ କରେଇଲେ? ଧନୀ ତ କରେଇ ନାହାନ୍ତି, ମୋତେ ଆଜି ନିଃସ୍ୱ କରେଇଦେଲେ। ଏ ସବୁ କିଛି ପାଇଲା ପରେ କହିଲେ, ବାପାରେ, ତୁ ସେ ହୀରା ଖଣି ପର୍ଯ୍ୟନ୍ତ ଦେଖିଛୁ, ଆଉ ଟିକେ ଆଗକୁ ଗଲୁନି ନା? ଆଉ ଟିକେ ଆଗକୁ ଯାଇଥାନ୍ତ, ତା ଆଗରେ ଅଛି ଶାନ୍ତିର ଭଣ୍ଡାର। ମୁଁ ଯୋଉଠି ଅଛି, ମୁଁ ତାର ଆହୁରି ଆଗରେ ଅଛି। ଏ ହୀରା, ଏ ସୁନା ସମଲଷ୍ଟ ସ୍ମକାଞ୍ଚନ, ଇଏ ମାଟି ପଥରଠୁ ଆହୁରି ହୀନ।